ଭଦ୍ରକରେ ବେଆଇନ ଗୋ ଚାଲାଣକୁ ନେଇ ଉତ୍ତେଜନା। ପଠାନ ମହଲାଠାରେ ସୋମବାର ଗୋରୁ ବୋଝେଇ ଗାଡ଼ି ଜବତ କରିଥିଲା ପୁରୁଣା ବଜାର ପୁଲିସ। ଗାଡ଼ିରୁ କିଛି ଗାଈ ଓ ଷଣ୍ଢଙ୍କୁ ଉଦ୍ଧାର କରାଯାଇଥିଲା। ତେବେ ଘଟଣାକୁ ନେଇ ବଜରଙ୍ଗ ଦଳ ବିଶ୍ୱ ହିନ୍ଦୁ ପରିଷଦ କର୍ମୀମାନେ ନୂଆ ବସ୍ଷ୍ଟାଣ୍ଡ ନିକଟରେ ରାସ୍ତାରୋକ କରିଥିଲେ। ପରେ ଅତିରିକ୍ତ ଏସ୍ପି ଘଟଣାସ୍ଥଳରେ ପହଞ୍ଚି ଆଲୋଚନା ପରେ ରାସ୍ତାରୋକ ହଟିଥିଲା। ପୋଲିସର ଇଙ୍ଗିତରେ ବେଆଇନ ଗୋଚାଳନ ଭଦ୍ରକରେ ହେଉଛି ନ ହୋଇଥିଲେ ଆଜି ଯେଉଁ ଗାଡ଼ିକୁ ଆମେ ଅଟକ କରିକି ରଖିଛୁ ସେ ଗାଡ଼ିର ଡ୍ରାଇଭର କିପରି ଫେରାର ହେଲା, ତାର ମାଲିକକୁ କ'ଣ ପାଇଁ ପୋଲିସ ଆରେଷ୍ଟ କରୁନାହିଁ, ସେ ଗାଡ଼ିର ଚାବି କିପରି ପାଇଲା ଏବଂ ତାକୁ ପ୍ରୋଟେକ୍ସନରେ ନେଇ ଯାଉଥିଲା, ଆମେ ତାକୁ ଧରି ଅଟକେଇକି ରଖିଛୁ ଏବଂ ଦାବି କରୁଛୁ, ବାରମ୍ବାର ଦାବି କରୁଛୁ ଯେ ବାଇପାସ୍ଠାରୁ ହଳଦୀଡିହ ପର୍ଯ୍ୟନ୍ତ ଯେତିକି କଣ୍ଟେନର ଅଛି ଗୋଚାଳନ ହେଉଛି ତାକୁ କ'ଣ ପାଇଁ ସିଜ୍ କରାଯାଉନି, ରାସ୍ତା ଉପରେ ରଖାଯାଉଛି। କଦମବେଡ଼ା, ମୁଲା ସାହି, ଲଙ୍ଗା ମହଲା, ଶାହପୁର ଇତ୍ୟାଦି ଅଞ୍ଚଳରେ ଯେଉଁ ପିକଅପ୍ ଭ୍ୟାନ୍ ଗୁଡ଼ାକ ରଖାହେଉଛି, ପିକଅପ୍ ରଖାଯାଇ ସେଥିରେ ଗୋଚାଳନ କରାଯାଉଛି, ସେ ପିକଅପ୍ ଗୁଡ଼ାକୁ ମଧ୍ୟ ଜବତ କରାଯାଉନାହିଁ।